ପିଲାମାନେ ତ୍ରିଭୁଜ ବା ଟ୍ରାଙ୍ଗେଲ୍ସର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବବର୍ତ୍ତୀ ଶ୍ରେଣୀମାନଙ୍କରେ ଆମେ ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ ଏବଂ ସେଗୁଡ଼ିକର ବିଭିନ୍ନ ମୂଳ ଗୁଣଧର୍ମ ବିଷୟରେ ଅଧ୍ୟୟନ କରିସାରିଛେ। ଏହି ଭିଡିଓରେ ଆମେ ତ୍ରିଭୁଜର ସର୍ବସମତା ବା କଂଗ୍ରୁଏନ୍ସ ଅଫ୍ ଟ୍ରାଙ୍ଗେଲ୍ସ ବିଷୟରେ କିଛି ଜାଣିବା। ତେବେ ଚାଲ ସର୍ବପ୍ରଥମେ ଜାଣିବା ଯେ ସର୍ବସମତା କାହାକୁ କୁହାଯାଏ। ପିଲାମାନେ, ଦର୍ଶାଅ କି ଗୋଟେ ପ୍ୟାକେଟରେ ରଖିଥିବା ବିସ୍କୁଟ କ'ଣ ଜଣଙ୍କ ଠାରୁ ବଡ଼, ଛୋଟ କିମ୍ବା ଅଲଗା ଅଲଗା ଦେଖାଯାଆନ୍ତି କି? ନା, ସମସ୍ତ ବିସ୍କୁଟ ପରସ୍ପରଙ୍କର ସର୍ବସମ ବା ଆଇଡେଣ୍ଟିକାଲ ହୋଇଥାନ୍ତି। ଏହିପରି ଭାବରେ ତୁମେମାନେ ବାସ୍ତବିକ ଜୀବନରେ କେତେଗୁଡ଼ିଏ ଉଦାହରଣ ଦେଖିପାରିବ, ଯେପରିକି ଗୋଟିଏ ନମ୍ବରର ଜୋତା, ଖାତା, ସମସ୍ତ 200 ଟଙ୍କିଆ ନୋଟ୍ ଏବଂ ସମସ୍ତ 2000 ଟଙ୍କିଆ ନୋଟ୍ ପରସ୍ପର ସହ ସର୍ବସମ ହୋଇଥାନ୍ତି। ଏବେ କିଛି ଏପରି ବସ୍ତୁ ଦେଖିବା ଯେଉଁଗୁଡ଼ିକ ପରସ୍ପର ସହ ସର୍ବସମ ନୁହନ୍ତି। ଗୋଟିଏ 500 ଟଙ୍କିଆ ଓ ଗୋଟିଏ 2000 ଟଙ୍କିଆ ନୋଟ୍ ପରସ୍ପରର ସର୍ବସମ ହୋଇନଥାନ୍ତି। ଏବଂ ଠିକ୍ ସେହିପରି ଅଲଗା ଅଲଗା ନମ୍ବରର ଜୋତା ଓ 2ଟି ଅଲଗା କମ୍ପାନୀର ପେନ୍ ମଧ୍ୟ ପରସ୍ପର ସହ ସର୍ବସମ ହୋଇନଥାନ୍ତି। ପିଲାମାନେ, ଏବେ ଆମେ ଜ୍ୟାମିତିରେ ସର୍ବସମତା ବା କଂଗ୍ରୁଏନ୍ସର ଅଧ୍ୟୟନ କରିବା। ସର୍ବସମତାର ଅର୍ଥ ହେଉଛି ସମସ୍ତ ଦୃଷ୍ଟିର ସମାନ, ଅର୍ଥାତ୍ ସେହି ଆକୃତି ଯାହାର ସମାନ ଆକାର ଥାଏ ଏବଂ ସମାନ ମାପ ମଧ୍ୟ ରହିଥାଏ। ଯେକୌଣସି 2 ଆକୃତିକୁ ସର୍ବସମ ପ୍ରମାଣ କରିବା ପାଇଁ ଏହି ଚିହ୍ନର ପ୍ରୟୋଗ କରାଯାଏ। ପିଲାମାନେ, କ'ଣ ସମସ୍ତ ବୃତ୍ତ ବା ସର୍କଲ୍ସ ଏକଭଳି ଦେଖାଯାଆନ୍ତି କି? ଦେଖିବାକୁ ତ ସମସ୍ତ ବୃତ୍ତ ଗୋଲ, କିନ୍ତୁ ଫରକ ମାତ୍ର ଏତିକି ଯେ ଆକାରରେ ସେମାନେ ପରସ୍ପରଠାରୁ ଛୋଟ କିମ୍ବା ବଡ଼ ହୋଇପାରନ୍ତି। ତମେମାନେ କହିପାରିବ କି 2ଟି ବୃତ୍ତ ପରସ୍ପର ସହ ସର୍ବସମ କେତେବେଳେ ହୋଇଥାନ୍ତି? ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ବା ରେଡିୟସ୍ ନେଇ ଅଙ୍କନ କରାଯାଇଥିବା ବୃତ୍ତ ପରସ୍ପର ସହ ସର୍ବସମ ହୋଇଥାନ୍ତି, ଅର୍ଥାତ୍ ଏଠାରେ ବୃତ୍ତର ସର୍ବସମତା ବ୍ୟାସାର୍ଦ୍ଧ ଉପରେ ଆଧାରିତ ହୋଇଥାଏ। ଠିକ୍ ସେହିଭଳି ବର୍ଗ ବା ସ୍କୋୟାରରେ ସମାନ ବାହୁ ବିଶିଷ୍ଟ ବର୍ଗ ମଧ୍ୟ ସର୍ବସମ ହୋଇଥାନ୍ତି, ଯେପରିକି 4 ସେଣ୍ଟିମିଟର ବାହୁ ବିଶିଷ୍ଟ 2 ବା ଅଧିକ ବର୍ଗକ୍ଷେତ୍ର ପରସ୍ପରର ସର୍ବସମ ହୋଇଥାନ୍ତି। ଏଠାରେ ବର୍ଗକ୍ଷେତ୍ରର ବାହୁ ବା ସାଇଡ୍ ଉପରେ ବର୍ଗକ୍ଷେତ୍ରର ସର୍ବସମତା ନିର୍ଭର କରିଥାଏ। ତେବେ ଚାଲ ଏହିପରି ଭାବରେ ଏବେ ତ୍ରିଭୁଜ ବା ଟ୍ରାଙ୍ଗେଲ୍ସରେ ଦେଖିବା। ସ୍କ୍ରିନ୍ ଉପରେ ତ୍ରିଭୁଜର 3ଟି ଯୋଡ଼ି ଦିଆଯାଇଛି। ଏହାକୁ ଦେଖି ତମେ କହିପାରିବ କି ଯେ କେଉଁ ଯୋଡ଼ି ତ୍ରିଭୁଜ ପରସ୍ପର ସହ ସର୍ବସମ ଅଟନ୍ତି? ଯଦି ତୁମେମାନେ ପ୍ରଥମ ଯୋଡ଼ି ଉପରେ ଧ୍ୟାନ ଦିଅ, ତେବେ ତ୍ରିଭୁଜର ବାହୁ ଯଥାକ୍ରମେ 3, 4 ଓ 5 ସେଣ୍ଟିମିଟର ଅଛି। ଫରକ କେବଳ ଏହା ଯେ ଦ୍ୱିତୀୟ ତ୍ରିଭୁଜକୁ ଓଲଟାଇ ରଖାଯାଇଛି। ଯଦି ତ୍ରିଭୁଜର ସଂଲଗ୍ନ ବାହୁ ସର୍ବସମ ଅଟନ୍ତି, ତେବେ ତ୍ରିଭୁଜ ସର୍ବସମ ହେବେ। ଏବେ କୁହ, ଦ୍ୱିତୀୟ ଯୋଡ଼ି ଦେଖିକି ତୁମକୁ କ'ଣ ଲାଗୁଛି? ହଁ, ଏହା ମଧ୍ୟ ସର୍ବସମ ତ୍ରିଭୁଜ ଅଟେ। ଏହା ଦେଖିବାକୁ ଦର୍ପଣ ପ୍ରତିବିମ୍ବ ବା ମିରର୍ ଇମେଜ୍ ପରି ଲାଗୁଛି। ଏବେ ଶେଷ ଯୋଡ଼ା ଉପରେ ଧ୍ୟାନ ଦେବା। ଏହି ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ନୁହନ୍ତି, କାରଣ ଏହି 2 ତ୍ରିଭୁଜର ବାହୁଗୁଡ଼ିକ ପରସ୍ପର ସର୍ବସମ ନୁହନ୍ତି। ପିଲାମାନେ, ଯେଉଁ ତ୍ରିଭୁଜର ଯୋଡ଼ି ସର୍ବସମ ଅଟନ୍ତି, ସେହିଗୁଡ଼ିକୁ ଆମେ ତାଙ୍କର ସର୍ବସମ ବାହୁ ସହ ପରସ୍ପର ଉପରେ ରଖି ଦେଖିପାରିବା ଯେ ତ୍ରିଭୁଜର ଶୀର୍ଷ, ବାହୁ ଏବଂ କୋଣ ପରସ୍ପର ଉପରେ ସଠିକ୍ ଭାବରେ ବସୁଛି, ଏବଂ ଯେଉଁ ତ୍ରିଭୁଜ ସର୍ବସମ ନାହିଁ, ସେହି ତ୍ରିଭୁଜ ପରସ୍ପରକୁ ପୂର୍ଣ୍ଣ ଭାବରେ ଆବରଣ କରୁନାହାନ୍ତି। ତେବେ ଚାଲ ଆଗକୁ ବଢ଼ିବା। ଏଠାରେ ଦିଆଯାଇଛି ଯେ ତ୍ରିଭୁଜ XYZ ତ୍ରିଭୁଜ LMN ସହ ସର୍ବସମ ଅଟେ। ଏଠାରେ ବାହୁ XY ବାହୁ LMକୁ ଆବରଣ କରୁଛି ଓ ବାହୁ YZ ବାହୁ MNକୁ ଆବରଣ କରୁଛି, ଏବଂ ବାହୁ ZX NM ବାହୁକୁ ଆବରଣ କରୁଛି, ଏବଂ ଏହାକୁ ଆମେ ଏହିପରି ଭାବରେ ମଧ୍ୟ ଦର୍ଶାଇ ପାରିବା। ଠିକ୍ ସେହିପରି କୋଣ X କୋଣ Lକୁ, କୋଣ Y କୋଣ Mକୁ ଓ କୋଣ Z କୋଣ Nକୁ ଆବରଣ କରେ। ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା। କ'ଣ ଆମେ ଶୀର୍ଷ ପାଇଁ ମଧ୍ୟ ଏହା କହିପାରିବା କି? ହଁ, ଶୀର୍ଷ X ଶୀର୍ଷ Lର ସଙ୍ଗତ ଅଟେ, ଶୀର୍ଷ Y ଶୀର୍ଷ Mର ଏବଂ ଶୀର୍ଷ Z ଶୀର୍ଷ Nର ସଙ୍ଗତ ଅଟେ। ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା। ପିଲାମାନେ,
ଆମେ ଏଥିରୁ ଏହି ନିଷ୍କର୍ଷ ବାହାର କରିପାରିବା ଯେ ସର୍ବସମ୍ମତ୍ରିଭୁଜର ସଙ୍ଗତ ଭାଗ ପରସ୍ପର ସହ ସମାନ ହୋଇଥାନ୍ତି। ଆମେ ଏହାକୁ ସଂକ୍ଷିପ୍ତରେ CPCT ବା କରେସ୍ପଣ୍ଡିଂ ପାର୍ଟସ୍ ଅଫ୍ କଙ୍ଗ୍ରୁଏଣ୍ଟ ଟ୍ରାଇଙ୍ଗଲ୍ସ ବୋଲି ଲେଖିପାରିବା। ଏକ ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେବା, ଏଠାରେ ତ୍ରିଭୁଜ XYZ ତ୍ରିଭୁଜ LMN ର ସର୍ବସମ ଅଟେ। ପରନ୍ତୁ ଯଦି ଆମେ ଏହିପରି ଲେଖିବା ଯେ ତ୍ରିଭୁଜ XYZ ସର୍ବସମ ତ୍ରିଭୁଜ MNL, ତେବେ ଏହା ଭୁଲ ହେବ, କାରଣ ଏହି ଦୁଇ ତ୍ରିଭୁଜରେ ଏକ ଏକ ସଙ୍ଗତତା ଅଟେ ବା 1-1 କରେସ୍ପଣ୍ଡେନ୍ସ ଅଟେ। ତାହା ହେଲେ ପିଲାମାନେ ଏହି ଭିଡ଼ିଓରେ ବାସ୍ ଏତିକି। ଆଜି ଆମେ ତ୍ରିଭୁଜର ସର୍ବସମତା ବା କଙ୍ଗ୍ରୁଏନ୍ସ ଅଫ୍ ଟ୍ରାଇଙ୍ଗଲ୍ସ ଉପରେ ଚର୍ଚ୍ଚା କଲେ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।